কোন টাকা দেবা আমি বলিব না না ঝিওটিকে পাইব সেটি তো বিবাহ যোগ্যতা করেন মিনিমম আমার হারাহারি লক্ষে 13 লক্ষ কি 2 লক্ষ টাকা লাগবে তেমনি টার্গেট আমরা রক্ষে মিনিমম গোটা চার্জ করতে লক্ষে টাকা লক্ষে যে লক্ষে দেব সে আমি যেটু আহে হে মু শুনিଥିଲି পুଅର ବାପ ନିଅନ୍ତି ଡିମାଣ୍ଡ ହେଲେ ଏଠି କଣ ସମ୍ପୂର୍ଣ୍ଣ ତୁ ଓଲଟା ଝିଅର ବାପା ମାନେ ଆମେ କରୁଛୁ କଣ ପାଇଁ କରୁଛୁ ଆମେ ଝିଅଟେ ଜନ୍ମ କରିବୁ ତମ ଘରକୁ ବୋହୁ କରିକି ପଠେଇବୁ ତମ ପାଣି ପୋଷି ଛୋଟିଆକୁ ବଡ଼ କରିବୁ ପାଠ ଘାଟ ପଢ଼ି ଶିକ୍ଷାଗତ ଯୋଗ୍ୟତା ଅର୍ଜନ କରିବୁ ତମ ଘରକୁ ବୋହୁ କରି ପଠେଇଲା ପରେ ଖାଲି ତ ପଠେଇବୁନି ଚାଲି ଚୌକ ସହ ଆସବାବପତ୍ର ସବୁ ଦବ ହଁ ବକ୍ସ ବନଉ ଟିକେ ମାର୍କେଟ ଅଫିସ ତାପରେ ଗଲେ ଯେ କୋଉ ଛାଡ଼ିବ ନା ସବୁ ତାପରେ ଶ୍ୱଶୁର ଶାଶୁ କଣ ହେଇଛି ତମେ କଣ କରିବ ଆମ ଝିଅକୁ ଘର ଭିତରେ ପୁରେଇବେ କବାଟ ଦେଇବେ କିରୋସିନ ଡାଲି କିଏ ଲଗେଇବ ନା ନା ସେ ସବୁ ଜିନିଷ ଦଉନି ମତେ ଆମ ଝିଅକୁ ନିର୍ମମ ଭାବେ ବାଟ ଦବ ହେଇପାରିବନି କଣ ହେଇଛି କହୁଛ ସେ ସବୁ ପାଠ ଚଳିବନି ଆଚ୍ଛା ଝିଅ ମାନଙ୍କୁ ଆଉ ହାତ ଉଠେଇ ପାରିବ ନାହିଁ ହାତ ଉଠା ଉଠି ନାହିଁ ସେଇଥିପାଇଁ ପଞ୍ଚାୟତରେ ମୁଁ ବସିକି ଗୋଟେ ସଭା କରିଥିଲି କଣ କରିଛ ସବୁ ଝିଅ ମାନଙ୍କ ବାପାଙ୍କୁ ଡକେଇଲି ଗୋଟେ ପ୍ରେସିଡେଣ୍ଟ ମୁଁ ନିଜେ ଆଜ୍ଞା ସେଇ ସଭାରେ ମୁଁ ନିଜେ ସବୁ ବିଲ୍ ପାସ୍ କରିଛି ଯଦି କୌଣସି ପୁଅ ଆମ ଝିଅକୁ ବାହା ହେବା ପାଇଁ ଚେଷ୍ଟା କରେ ତାହେଲେ ତାକୁ କହିବ ତା ବାପାକୁ ଶିଖେଇକି ଲକ୍ଷେ ଟଙ୍କା ଆଣିବ ସେ ଆମ ଝିଅର ବାପାକୁ ଦେଲା ପରେ ଜାଣିବା ଆଚ୍ଛା ଠିକ ଅଛି ମୁଁ ଲକ୍ଷେ ଟଙ୍କା ଦେବି ଆପଣ ମତେ କହିସାରିଲେ ଆପଣଙ୍କ ଝିଅ ଚଲେଇ ପାରିବ ମାନେ ସ୍କୁଟି ମୁଁ ଭାବିଲି ଚୁନା ଆଚ୍ଛା ହଉ ଆପଣଙ୍କ ଝିଅ ଧରି ପାରିବ ମୋ ବାପା ମାଙ୍କର ପାଦ ଆଚ୍ଛା ହଉ ଆପଣଙ୍କ ଝିଅ କରିପାରିବ ମାନେ ଘରର ବାସି କାମ ଆଚ୍ଛା ଠିକ ଅଛି ଆପଣ କେତେ ଡାକନ୍ତୁ ମୁଁ ଦେଖିଦେଲା ମାନେ ଯଦି ପସନ୍ଦ ହେଇଗଲା ତାହେଲେ ଯାହା କହିବେ ମୁଁ ଦେବି ଆଉ ଆସିବ ପିଜୁଳି ଯିବ ଘଡଘଡି କଣ ଜମା ରହିବନି ରହିବ କେମିତି ଦେଖେଇଲେ କଥାପରା ଦେଇ ଦେବି ଆଉ କେତେ ଡାକନ୍ତୁ ଯାହା କହିବେ ଦେବି ମୁଁ ସେଥିପାଇଁ ଅରା ଦେବି ଆସିବି ଶୀଘ୍ର ଦରକାର ହେଲାଣି সেই টেকার পাঁচে এই ঢাকর ভিতর দেখিব পাঁচে বাবা নিজে খোলি দেলে বাবা পড়িব 10 সে তমকু দেখিবানি তমে তাকু দেখিব পড়িব 15 না পটি পড়িব সে তমকু দেখিবানি তমে তাকু দেখিব উভে উভে যদি দেখা এই কথাবার্তা হব তাহলে পড়িব পুরা গড়িয়ে কেস দেবি না চেক দেবি ডেবিট কার্ড দেবি না ক্রেডিট কার্ড বর্তমানে এটি আছে মানে ମୁଁ ପୋଷ୍ଟ ଅଫିସ କାଢ଼ିବି ଯଦି ବାପ ଝିଅ ଦେଖିଲେ ଡରିଯିବ କାରଣ ମୁଁ ଗୋଟେ କମ୍ପାନୀର କ୍ୟାସ୍ ନେଲେ ମାସେ ଲାଗିବ ଚେକ୍ ନେଲେ 15 ଦିନ ଡେବିଟ୍ କାର୍ଡ ନେଲେ 8 ଦିନ SBI ନେଲେ ଯେତେ ପାରେ ସେତେ ଉଠେଇ ପାରିବି ବାବା ଖୋଲିବି ଏ ଖୋଲିବୁ ଟୋଟାଲ ଖୋଲିବେ ଟୋଟାଲ ଖୋଲିଦେବୁ କାର୍ ଆଣି ସାଇଲେ ବାପା ଇଏ କଣ ମତେ ଦେଖି ଏମିତି ନାଚୁଛନ୍ତି ନା କାଲି 14 ପୁରୁଷରେ ଏମିତି ଆମ ଆଲୋ ଦେଖିଦେବି ବାବା ତୁ ବେପାର ବୁଲେଇ ଦେବୁ ଆଉ ମୋର ଲକ୍ଷେ ଟଙ୍କା দিয়ে দেবো সে যাই ମୋ ଝିଅକୁ ବାହା ହବ ଧରି ବହୁ ଭାବ ଆଣିଥିଲେ ସେଟା ବିନା ଟଙ୍କାରେ ତ ଏତେ ଭାବ ଟଙ୍କା ଦେଇ ସାରିଲା ପରେ ମୁଁ ଭାବୁଛି ତୁ ଭାବରେ ପୋତି ପକେଇବୁ ତାକୁ ନାଇଁ ଆଜ୍ଞା କହିବା କଥା କଣ କି କଣ କହିବା କଥା କଣ ହେଇପାରିବନି ନଗଦ ଲକ୍ଷେ ଟଙ୍କା ଦେବୁ ତ ବାହାଘର ହବ ନହେଲେ ଅନ୍ୟ ରାସ୍ତା ଦେଇ ବାବା ମୁଁ ସେ ଧଡ଼ିଆକୁ ବାହାର ଧରିଆ ଆଜ୍ଞା ବିଶ୍ୱାସ କରନ୍ତୁ ମୁଁ ପାରାଦୀପରୁ ଚଣ୍ଡିଖୋଲ ରମାମଣି ବସ୍ ଚଲଉଛି ଆଜ୍ଞା ଡବଲ ରୋଡ ହେଲା ପରେ ମୁଁ ଛାଡ଼ି ଦେଇଛି ଆଶ୍ଚର୍ଯ୍ୟ ଭୟରେ ଛାଡ଼ି ଆଉ କୃଷ୍ଣକୁ